ମୁଁ ଅନୁପଜ୍ୟୋତି ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଏ ଏଇ ଚ୍ୟାନେଲରେ। ଆଉ ଆଜି ମୁଁ ସ୍ୱଚ୍ଛ ଭାରତ ବିଷୟରେ କିଛି କହିବା ପାଇଁ ଚାହୁଁଛି, ଯାହାକି ଆଜି ଆମ ଏଇ ଦେଶରେ ବହୁତ ମାତ୍ରାରେ ସ୍ୱଚ୍ଛ ଭାରତ ବିଷୟରେ ଆଉ ଆଲୋଚନା କରୁଛନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ମଧ୍ୟ ମିଟିଂ ଚାଲିଅଛି। ଆଉ ଆମେ ଦେଖିବା ପାଇଁ ଯିବା ହେଲେ ଆମେ ପ୍ରତ୍ୟେକ ଘରେ ଘରେ ପାଇଖାନା ଅଛି। ଆମେ ଅନେକ ସମୟରେ କ'ଣ କରୁ, ପାଇଖାନାକୁ ବ୍ୟବହାର କରୁନୁ, ଯାହାଫଳରେ କି ଆମକୁ ଅନେକ ମାନେ କ'ଣ ରୋଗ ଆଉ ମାନେ କ'ଣ ମହାମାରୀ ଆଉ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଆଉ ଏବେ ଯଦି ମୁଁ ଦେଖିବାକୁ ଗଲେ, ଆମେମାନେ ଯେତେବେଳେ ପାଇଖାନାର ବ୍ୟବହାର କରୁନାହୁଁ, ଅନେକ ଯେତେ ମାନେ ଜାଣିନାହାନ୍ତି, ସେମାନେ ହେଉଛନ୍ତି ପାଇଖାନାକୁ ବ୍ୟବହାର କରୁନାହାନ୍ତି ଆଉ ସେମାନେ ଅନେକ ଜିନିଷ ପତ୍ର, ବିଭିନ୍ନ ଜିନିଷ ପାଇଖାନାରେ ରଖିଦେଉଛନ୍ତି। ତ ମୁଁ ସେମାନଙ୍କୁ ଅନୁରୋଧ କରେ, ଆପଣମାନେ ସମସ୍ତେ ପାଇଖାନା ବ୍ୟବହାର କରନ୍ତୁ, କାହିଁକିନା ବାହାରେ ମଳତ୍ୟାଗ କରିବା ଦ୍ୱାରା ଆମକୁ ଆଉ ଅନେକ ଅନ୍ୟାନ୍ୟ ରୋଗ ଆଉ ହେଉଛି। କେମିତି ହେଉଛି ନା, ଆମେ ଯେତେବେଳେ ବାହାରେ ମଳତ୍ୟାଗ କରୁଛୁ, ସେତେବେଳେ ଆମର ମାଛିମାନେ ଯାଇ ସେ ମଳରେ ବସୁଛନ୍ତି। ଆଉ ମାଛିମାନଙ୍କର ଏତିକି ଅଛି ଯେ ସେମାନେ ଡାଇରେକ୍ଟ ମଳରେ ବସିକି ଆଉ ଡାଇରେକ୍ଟ ଆସିକି ଭାତରେ, ଭଲ ଜିନିଷରେ ବସିବା ପାଇଁ ସେମାନେ ଭଲ ପାଆନ୍ତି। ତ ଗୋଟେ ମାଛି ଥରଟିଏ ଉଡ଼ିଲେ ଆଉ 5 କିଲୋମିଟର ଉଡ଼ିପାରେ, ଆଉ ତାର କାପାସିଟି ସେତିକି। ତ ଯେଉଁଠି ବି ଆମେ ଝାଡ଼ା ଫେରୁଛୁ, ସେଇଠୁ ସେ ମାଛି ଆସି ଆମ ଭାତରେ ବସୁଛି, ଯାହାଫଳରେ କି ସେ ମଳ ଗୁଡ଼ାକୁ ସେ ଭାତରେ ଛାଡ଼ି ଦେଉଛି। ତାପରେ ଆମେ ସେଟାକୁ ଆମେ ଖାଉଛୁ। ଅନେକ ସମୟରେ ଆମେ କ'ଣ କରିଥାଉ ନା, ଆଉ ଖାଇଲା ବେଳେ ହଉ କି ଅନ୍ୟାନ୍ୟ ଯେତେବେଳେ ରୋଷେଇ କଲାବେଳେ ଆମେ ଖାଇବାକୁ ଘୋଡ଼େଇ ନଥାଉ, ଯାହାଫଳରେ ମାଛିମାନେ ଆସି ବସିଥାନ୍ତି। ଆଉ ଆପଣମାନଙ୍କୁ ଗୋଟେ ଆଉ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି ମୁଁ। ଆଉ ଯଦି ଗୋଟିଏ ମାଛି ଯଦି ଆସିକି ଝାଡ଼ାରେ ବସିକି ଆସି ଆପଣଙ୍କ ଖାଦ୍ୟରେ ବସେ, ଆପଣ ସେଇଠି ସେ ତ ଜାଣିନଥିବେ ନା ଆପଣ, ତ ତାହା ତ ଆପଣ ଖାଇଦେବେ ନା। ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବୁ। ଆଉ ଆମେ ପୋଖରୀ ଗାଧୋଇବା ପାଇଁ ଯାଉ, ସମସ୍ତେ ଯାଉ। ଆଉ ସେ ପୋଖରୀ ମଧ୍ୟରେ ଅନେକ ଲୋକ ଅଛନ୍ତି, ଆଉ ଯେଉଁମାନେ କି ମଳତ୍ୟାଗ କଲା ପରେ ସେମାନେ ଯାଇ ସେଠି ସ୍ୱଚ୍ଛ ହେବା ପାଇଁ ଯାଆନ୍ତି। ଆଉ ସେଇ ବନ୍ଧର ପାଣିରେ ହିଁ ଆମେ ଅନେକ ସମୟରେ ଗାଧେଇଥାଉ ଆଉ କାଠି ଘଷି ମଧ୍ୟ ତାହା ମୁହଁ ମଧ୍ୟ ଧୋଇଥାଉ। ତ ଆପଣମାନଙ୍କୁ ଆଉ ସୂଚେଇ ଦେବା ପାଇଁ ଚାହେଁ ଯେ ଯଦି ଆପଣଙ୍କ ଭାତରେ ମାଛି ବସୁଛି, ତାହେଲେ ଆପଣମାନେ ଆଉ ରୋଗରେ ପଡ଼ିବେ। କାହିଁକି ନା ଗୋଟିଏ ଯଦି ଗୋଟେ ମାଛିର ଗୋଡ଼ କେତେ ବଡ଼, ଆମର ଏଇ ଚୁଟି, ସେ ଚୁଟିର ଯେତିକି ସାଇଜ୍, ମାଛିର ଗୋଟେ ଗୋଡ଼ ସେତିକି ସାଇଜ୍, ହଁ କି ନା? ଆମେ ଯଦି ଗୋଟେ ମାଛିର 6ଟା ଗୋଡ଼, ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ, ହେଲେ ମୁଁ ଦେଖିଛି। ଆଉ ଗୋଟେ ମାଛିର 6ଟା ଗୋଡ଼, ଆଉ ଯଦି 6ଟା ଗୋଡ଼ରେ ସେ ଝାଡ଼ାରେ ବସିକି ଯଦି ଟିକେ ଟିକେ ବି ଯଦି ଝାଡ଼ା ଆଣିଲା ନା, ତ ଗୋଟେ ମାଛି ମିନିମମ୍ ଏତିକି ଝାଡ଼ା ନେଇକି ଆସିବ, ଆପଣଙ୍କ ଭାତରେ ବସିବ। ଯଦି ଗୋଟେ ମାଛି ତ ଆପଣଙ୍କ ଖାଦ୍ୟରେ ବସୁନଥିବ ନା, ତ ନିହାତି 5 6ଟା ମାଛି ବସୁଥିବେ ଆପଣଙ୍କ ଭାତରେ। ତ ଯଦି 5 6ଟା ମାଛି ବସିଲେ, ତ ଆପଣଙ୍କ ଭାତରେ ଭାତ କମ୍, ଝାଡ଼ା ଅଧିକ ଆପଣ ଖାଉଛନ୍ତି ମୁଁ କହିବି। କାହିଁକି ନା ଅନେକ ଲୋକ କୁହନ୍ତି, ମାନେ କ'ଣ, ମୁଁ ଭାତ ଖାଉଛି ଆଉ ମାଛି ବସିଲେ ଅନେକ ଖାଆନ୍ତି ନାହିଁ। କ'ଣ ପାଇଁ ଖାଆନ୍ତି ନାହିଁ? କାହିଁକି ନା ମାଛିମାନେ ଡାଇରେକ୍ଟଲି ଆସିକି ସେ ଝାଡ଼ାରୁ ଆସିକି ଭାତରେ ବସିବା ପାଇଁ ଭଲ ପାଆନ୍ତି। ଯଦି ଡେଲି ଆପଣ ଯଦି 7ଟା ମାଛି ଆପଣଙ୍କ ଖାଦ୍ୟରେ ବସିଲେ, ତ ନିହାତି ଭାବରେ ଗୋଟେ ମାଛିରେ 4ଟା 6ଟା ଗୋଡ଼ରେ ଯଦି ଏତିକି ଏତିକି ଝାଡ଼ା ଯଦି ଆସେ, ହେଲେ ଯଦି 7ଟା ମାଛି ହେଲେ ତ ଏତିକି ନିହାତି ଝାଡ଼ା ହେଇଯିବ ମୋ ହିସାବରେ। ଆପଣମାନେ ହିସାବ କରି ଦେଖନ୍ତୁ। ଆଉ ସେତିକି ଯଦି ଆମେ ଆଉ ଭାତ ସହିତ ଯଦି ଝାଡ଼ା ଖାଉଛୁ, ଆମର ମୁଣ୍ଡରେ ଆଉ ବୁଦ୍ଧି ହେବ ନା ଝାଡ଼ା ଭର୍ତ୍ତି ହେବ? ତ ସେଥିପାଇଁ ଆପଣମାନଙ୍କୁ କହୁଛୁ, ଆପଣମାନେ ବାହାରେ ମଳତ୍ୟାଗ କରନ୍ତୁ ନାହିଁ। ଆଉ ବାହାରେ ଯଦି ମଳତ୍ୟାଗ କରୁଛନ୍ତି, ଆମମାନେ ଗୋଟେ ଶିକ୍ଷଣୀୟ ବିଷୟ ବିଲେଇମାନଙ୍କଠୁ ଆମେ ଶିଖିବା ଯେ, ଆଉ କୁକୁରମାନଙ୍କଠୁ। ସେମାନେ କ'ଣ କରନ୍ତି ନା, ଝାଡ଼ା ଫେରିବା ପୂର୍ବରୁ ଗାତ ଖୋଳିବେ ଆଉ ସେମାନେ ପୁଣି ଥରେ ଝାଡ଼ାକୁ ସେମାନେ ତୋପି ଦେବେ। ତ ଆମେ ସେଇ ପ୍ରୋସେସ୍ କରିବା। ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଉଛେ, ଅନେକ ଝାଡ଼ା ଯାଉଛନ୍ତି ବାହାରେ, ହଁ କି ନାହିଁ? ତ ଆମେ ସେମାନଙ୍କୁ ବୁଝେଇବା। ପାଇଖାନାର ବ୍ୟବହାର ଆଜି ପର୍ଯ୍ୟନ୍ତ କେହି ଠିକ୍ସେ ଜାଣିନାହାନ୍ତି ଅନେକ ଗାଁ ଗୁଡ଼ାରେ। ଆଉ ଯଦି ଆମେ ପାଇଖାନା ବ୍ୟବହାର ଯଦି କହିବା, ସେମାନେ କହିବେ ଯେ ଆମ ପଦାଟା ହିଁ ଭଲ, ସୁଲସୁଲିଆ ହାୱା ମାରୁଥିବ ଆଉ ଘାସ ବାଜୁଥିବ ହେଲେ ଯାଇ ଠିକ୍ସେ ଝାଡ଼ା ବାହାରିବ ବୋଲି କୁହନ୍ତି, ହଁ କି ନାହିଁ? ତ ଆମେମାନେ ସେ ଭୁଲ କରିବା ନାହିଁ। ଆଉ ଆମେ ଆଉ ପାଇଖାନାରେ ଝାଡ଼ା ଯିବା ଆଉ ଆମେ ଗୁହ ଖାଇବା ନାହିଁ, ହଁ କି ନାହିଁ? ଆପଣମାନେ ଗୁହ ଖାଉଛନ୍ତି କି? ଆଶା ଆଉ ବିଶ୍ୱାସ, ମୋ ଭିଡ଼ିଓଟିରେ ଆପଣମାନେ ସବୁ ବୁଝି ଯାଇଥିବେ। ଆଉ ସମସ୍ତେ ଆଉ ବାହାରେ ମଳତ୍ୟାଗ କରିବା ନାହିଁ। ଆଉ ସରକାରଙ୍କ ତରଫରୁ ଆଉ ଯେଉଁ ପାଇଖାନା ଯୋଜନା ଆସିଥାଏ, ଆଉ ସମସ୍ତେ ଆମେ ଯାଇ ଲେଖେଇବା ଆଉ ତାହାର ବ୍ୟବହାର କରିବା, ଆଉ ଯେପରି ଆମେ ଆଗାମୀ ଦିନମାନଙ୍କରେ ରୋଗରେ ପଡ଼ିବାନି। ସେତିକି କହି ମୋ ଆଉ ଭିଡ଼ିଓକୁ ଶେଷ କରୁଛି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ବହୁତ ବହୁତ ଧନ୍ୟବାଦ।